ସିଏ ବି ଆସୁଛନ୍ତି, କିରଣ ରିଜିଜୁ ଆସୁଛନ୍ତି, ତାଙ୍କର ବହୁତ ପାର୍ଲିଆମେଣ୍ଟରେ ଏକ୍ସପେରିଏନ୍ସ ଅଛି। ଆପଣ ଏକ୍ସପେରିଏନ୍ସ ଆପଣମାନଙ୍କୁ ସେୟାର କରିବେ, ବ୍ରେନ୍ ଡ୍ରେନ୍ କରେଇବେ, ତେଣୁକରି ଏଥିରେ ଅସୁବିଧା କ'ଣ ଅଛି? ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ବହୁତ ଜରୁରୀ। ଏଇଟା ହେଉଛି ପ୍ରତ୍ୟେକ ବିଧାୟକ ତାଙ୍କ ଅଞ୍ଚଳରେ ଯେଉଁ ତାଙ୍କୁ ନିର୍ବାଚିତ କରିକି ପଠେଇଥାନ୍ତି ଯେ ଆମ ବିଧାୟକ ଜଣେ ଶ୍ରେଷ୍ଠ ବିଧାୟକ ହୁଅନ୍ତୁ, ଏବଂ କହିବା ଶୈଳୀ ଏବଂ ତାର ଯେଉଁ ଅଞ୍ଚଳର ସୁବିଧା ଅସୁବିଧାକୁ ସେ ଉପସ୍ଥାପନା ବିଧାନସଭାରେ ଭଲ ଶୈଳୀରେ କହିପାରୁ ଏବଂ ଲୋକ ଆପ୍ରିସିଏଟ୍ କରନ୍ତୁ ତାଙ୍କର ଉତ୍ତରତର, କିନ୍ତୁ ଆହୁରି ସେମାନେ ବଡ଼ ପଦକୁ ଯିବା ପାଇଁ ଚାହିଁବେ ଯେ ଭଲ ଜଣେ ଗୁଡ୍ ସ୍ପିକର ଏବଂ ଡକ୍ୟୁମେଣ୍ଟାରିକାଲି ଯିଏ ହେଇପାରିବ ସିଏ ବେଷ୍ଟ ବିଧାୟକ ନିଶ୍ଚିତ ରୂପରେ ହେଇପାରିବ। ତେଣୁକରି ସମସ୍ତଙ୍କୁ ଶିକ୍ଷାର ଆବଶ୍ୟକତା ଅଛି, ଖାଲି ମାନେ ସମସ୍ତେ କି ଭାବିବେ ଯେ ମୁଁ ବହୁତ ଜାଣିଛି ବୋଲି, ଜ୍ଞାନଟା ତ ଅସରନ୍ତି ଭଣ୍ଡାର, ଯେତେ ଜ୍ଞାନ ଆହରଣ କରିପାରିବ ସେତେ ଭଲ। ତେଣୁକରି ଆଜି ମଧ୍ୟ ନୂଆ ବିଧାୟକ 84 ଜଣ ମାନେ ସାଙ୍ଗରେ ମଧ୍ୟ ଯେଉଁମାନେ ପୁରୁଣା ବିଧାୟକ ମଧ୍ୟ ସେମାନେ ବି ଟ୍ରେନିଂ ନେବାଟା ବି ଆବଶ୍ୟକତା ଅଛି। ସବୁ ରିଫ୍ରେସର କୋର୍ସ ଯେମିତି କରାଯାଏ ସେଭଳି ଏଇଟା ମଝିରେ ମଝିରେ ହେବା ଦରକାର, ଏବଂ ଏଇଟା ହେଲେ ବିଧାୟକ ମାନଙ୍କର ପରଫର୍ମାନ୍ସଟା ବେଷ୍ଟ ରହିବ ଏବଂ ସେ ବି କିଛି ବହୁତ ଜ୍ଞାନ କେଉଁଟା କରିବା ଯୋଗ୍ୟ କେଉଁଟା ନ କରିବା ଯୋଗ୍ୟ ଏସବୁ କୋଡ୍ ଅଫ୍ କଣ୍ଡକ୍ଟ ଭିତରେ ଶିଖେଇବା ଦରକାର। କାରଣ ବହୁତ ବିଧାୟକ ଯେଉଁଟାକି ମାନେ କରିବା କଥା କରଣୀୟ କାର୍ଯ୍ୟ ନୁହେଁ ସେଟା ବି କରିଦିଅନ୍ତି, ତେଣୁକରି ସେଟା ମଧ୍ୟ ବାରଣ କେଉଁଟା ବାରଣ ମାନେ ଏଇ ଜିନିଷ ଆମକୁ ବି ଜଣେଇଲେ ବହୁତ ମାନେ ଭଲ ହବ। ଯେଉଁମାନେ ସିନିୟର ପାର୍ଲିଆମେଣ୍ଟରୀ ମାନେ ଆସୁଛନ୍ତି, ଆମର ମିନିଷ୍ଟର ଆସୁଛନ୍ତି କିରଣ ରିଜିଜୁ, ତେଣୁକରି ଭଲ ହବ, ବହୁତ ଭଲ ହବ, ସମସ୍ତଙ୍କ ପାଇଁ ଉପାଦେୟ ହବ। ଦେଖନ୍ତୁ ଏଇଟା ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ, ଟ୍ରେନିଂ ପ୍ରୋଗ୍ରାମ, ଏଇଟା ସ୍ପିକର ମହୋଦୟ ମାନେ ଗୋଟେ ନୂଆ ବିଧାୟକ ପାଇଁ କରିଛନ୍ତି। ଏଥିରେ କୌଣସି ଦଳୀୟ ଆସିଲା କୁଆଡ଼ୁ, ଯିଏ ବି ଆସୁଛନ୍ତି, କିରଣ ରିଜିଜୁ ଆସୁଛନ୍ତି, ତାଙ୍କର ବହୁତ ପାର୍ଲିଆମେଣ୍ଟରେ ଏକ୍ସପେରିଏନ୍ସ ଅଛି। ଆପଣ ଏକ୍ସପେରିଏନ୍ସ ଆପଣମାନଙ୍କୁ ସେୟାର କରିବେ, ବ୍ରେନ୍ ଡ୍ରେନ୍ କରେଇବେ, ତେଣୁକରି ଏଥିରେ ଅସୁବିଧା କ'ଣ ଅଛି? ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ତାଙ୍କର ତ ବି ଏକ୍ସ ସିଏମ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଆମକୁ ସେଥିରେ ମେନସନ ନେଇଛି, ସେ ମଧ୍ୟ ତାଙ୍କର କିଛି ଏକ୍ସପେରିଏନ୍ସ କହିବେ ବୋଲି। ବରିଷ୍ଠ ବିଧାୟକ ଏକ୍ସ ମିନିଷ୍ଟର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ତାଙ୍କୁ କୁହାହେଇଛି, ଯେଉଁମାନଙ୍କର ଏକ୍ସପେରିଏନ୍ସ ଅଛି, କୌଣସି କଂଗ୍ରେସ ଦଳର ବି କାହାର ଏକ୍ସପେରିଏନ୍ସ ଅଛି, ସେ ବି ମାନେ ମାନେ ଆମକୁ ଶିକ୍ଷା ଦେବାରେ କିଛି ଅସୁବିଧା ନାହିଁ। ତେଣୁକରି ଏଇଟା ଅମୂଳକ, ଏଇଟା ସମ୍ପୂର୍ଣ୍ଣ ଅମୂଳକ, ତେଣୁକରି ସମସ୍ତେ ଆସିବା ଦରକାର, ତେଣୁକରି ଏଠି କାହାରି ମାନେ ଭାବନା ରହିବା କଥା ନାହିଁ। ଜାତକ ବିଚାର ଏବଂ ଗୃହର ବାସ୍ତୁ ଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିତ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।